প্রজ্ঞাপন IOCL ପ୍ରଜ୍ଞାପନର ସମସ୍ତ ଶିକ୍ଷା ବ୍ୟବସ୍ଥାପକ ପ୍ରଜ୍ଞାପନର ଅଭିବାଦନ ମଣିଷ ନିକଟବର୍ତ୍ତୀ ହେଇଛନ୍ତି। ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ ଏହି ସେ ରାସ୍ତା ଆଇଟି ଏବଂ ବହୁ ପ୍ରକାର ବିଦ୍ୟାଳୟ ଦୃଷ୍ଟିଭଙ୍ଗୀର ପ୍ରମୁଖ ବିକାଶ ସାଧନ କରିଥିଲା। ଏହି ସେ ରାସ୍ତା ପ୍ରକାଶ କରୁଛନ୍ତି ସମସ୍ତ ଶିକ୍ଷା ସରକାରୀ ଉଚ୍ଚ ବିଦ୍ୟାଳୟ ମାନଙ୍କର ଦୃଷ୍ଟିଭଙ୍ଗୀର ବିକାଶ ଆଇଟି ଯୋଜନା ପରେ ପରେ ପ୍ରଜ୍ଞାପନ ପାରାଦୀପ ନିଶ୍ଚୟ IOCL ପ୍ରଜ୍ଞାପନ ସଂକଟ କାଳରେ